ଆଜି ଆମ ଘରେ ମିଠା କ'ଣ ପାଇଁ ତିଆରି ହେଉଛି? କାରଣ କାଲି ମୋର ବାହାଘର ନାହିଁ ବେ, ମଜା କରୁଥିଲି ତ ଦିଦିର ଆମ କାଲି ନିର୍ବନ୍ଧ, ତ ସେଥିପାଇଁ ଆଜି ଏଠି ମିଠା ତିଆରି ହେଉଛି। ତ ଏଠି ଯିଏ ଯାକ ଆମେ ସବୁ ଲାଗି ପଡ଼ିଛନ୍ତି, ମୁଁ ଆସିଲେ ଟିକେ ଭିଡ଼ିଓ ବନେଇବା ପାଇଁ। ତ ଭାବନି କି ମୁଁ କିଛି କାମ କରିନି, ମୁଁ ବି ବହୁତ କାମ କରିଛି। ତ ଲଡ଼ୁ ପାଇଁ ବୁନ୍ଦିଆ ତକ ମୁଁ ଛାଣିଛି, ତାପରେ ଖଜା ତକ ମୁଁ ବି ଛାଣି ଦେଇଛି। ତାପରେ ଏଠି ସବୁ ମାନେ କାମ ସରିଲା ପରେ ଆମ କୁଣିଆ ଆସିଲେ ଦେଖିପାରୁଥିବେ। ତ ଏଠି ମାମୁଁ ମାଇଁ ମାଉସୀ ଦିଦି ସମସ୍ତେ ବି ଆସିଲେ, ତାଙ୍କୁ କୁହାଯାଇଥିଲା କାଲି ଆସିବା ପାଇଁ, ତ ଏମାନେ ସମସ୍ତେ ଆଜି ଆସୁଛନ୍ତି। ତ ଏଠି ଜେଜେ ବସୁଛନ୍ତି, ତ ତାଙ୍କୁ ଫାଷ୍ଟ ମୁଣ୍ଡିଆ ମାରିଦେଲେ। ତ ଏବେ ଘରକୁ ଏବେ ସବୁ ଏଣ୍ଟ୍ରି କଲେ। ତ ଏଠି ଛାତ ଉପରେ ଠିଆ ହେଇକି ମୁଁ ଭିଡ଼ିଓ ନେଉଛି, କିନ୍ତୁ କିଏ ଟିକେ ଉପରୁ ଟିକେ କିଏ ଚାହୁଁନାହାନ୍ତି। ତାପରେ ମୁଁ ତଳକୁ ଆସିଲା ବେଳକୁ ଏମାନେ ଏଠି ଫଟୋ ଉଠୁଛନ୍ତି। ତାପରେ ମୁଁ ବି ଟିକେ ଆସିଲି ଟିକେ ଭିଡ଼ିଓ ବନେଇବା ପାଇଁ। ତ ଏମାନେ ସମସ୍ତେ ବାହାରି ପଡ଼ିଲେ ପୁରୀ ଯିବା ପାଇଁ, କାରଣ ସେଠି ଦେଖା ଚାଣ କ'ଣ ହବ, ନିର୍ବନ୍ଧ ହବ। ତାପରେ ଏଠି ସମସ୍ତେ ବାହାରି ପଡ଼ିଲେ ପୁରୀ ଯିବା ପାଇଁ ଦେଖିପାରୁଥିବେ। ତାପରେ ଦୁଇଟା ଗାଡ଼ି ବି ଅଧେ ଲୋକ ସବୁ ପଳେଇଲେଣି। ତାପରେ ଆଉ ଗୋଟେ ଗାଡ଼ି ରହିଲା, ତାପରେ ଏମାନେ ସମସ୍ତେ ପଳେଇଲେ। ତାପରେ ମୁଁ ବି ବାହାରି ପଡ଼ିଲି ଯିବା ପାଇଁ। ତ ମୁଁ ଆସି ଏବେ ପହଞ୍ଚିଗଲି ପୁରୀ, ଦେଖିପାରୁଥିବେ ଏମାନେ ସମସ୍ତେ ତଳେ ଅଛନ୍ତି, କିନ୍ତୁ ମୁଁ ଉପରେ ଆସିକି ଏଠି ଭିଡ଼ିଓ ବନାଉଛି। ତାପରେ ଏଠି କ୍ୟାମେରାମ୍ୟାନ୍ ବି ଏଠି ତାର ଫଟୋ ଉଠାଉଛି, ମୁଁ କିନ୍ତୁ ତାର ଭିଡ଼ିଓ ବନାଉଛି। ତାପରେ ମୋ ବି ବହୁତ ଇଚ୍ଛା ହେଲା ଟିକେ ତଳକୁ ଯିବା ପାଇଁ। ତ ମୁଁ ଏବେ ତଳକୁ ଆସିଲି, ଏଠି ଦେଖିପାରୁଥିବେ। ତ ଏବେ କେକ୍ କଟା ହବ। ହଉ ଏବେ ମୁଁ ରହୁଛି, ନେକ୍ସଟ ଗୋଟେ ଦେଖା ହେବା। ଜୟ ଜଗନ୍ନାଥ।